ସାଧାରଣ କାଳର ଏକବିଂଶ ସପ୍ତାହର ମଙ୍ଗଳବାର। ଆଜିର ବିଷୟ, ପ୍ରଥମେ ଭିତର ସ୍ୱଚ୍ଛ କର। ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ସଫା କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ହେ ଅନ୍ଧ ଫାରୁସି, ଆଗେ ଗିନାର ଭିତର ସଫା କର, ଯେପରି ସେଥିର ବାହାର ମଧ୍ୟ ସଫା ହେବ। ଏହି ପ୍ରବନ୍ଧରେ ଯାହା ପ୍ରକାଶ କରେ ତାହା ହେଉଛି ଦୁଇଟି ସର୍ତ୍ତ ମଧ୍ୟରୁ ଗୋଟିଏ ରହିବା ସମ୍ଭବ। ପ୍ରଥମେ, ଏହା ସମ୍ଭବ ଯେ ହୃଦୟ ଭିତରର ଅଂଶ ଲୁଣ୍ଠନ ଏବଂ ଆତ୍ମସନ୍ତୋଷରେ ପରିପୂର୍ଣ୍ଣ ହୋଇଥିବା ବେଳେ ସେହି ସମୟରେ ବାହ୍ୟ ପରିଷ୍କାର ଓ ପବିତ୍ର ହେବାର ଦେଖାଦିଏ। ଏହା ଫାରୁସୀମାନଙ୍କ ସମସ୍ୟା ଥିଲା। ସେମାନେ ବାହ୍ୟକୁ କିପରି ଦେଖୁଥିଲେ ସେ ବିଷୟରେ ବହୁତ ଚିନ୍ତିତ ଥିଲେ, କିନ୍ତୁ ଭିତର ଭଣ୍ଡାରକୁ ସାମାନ୍ୟ ଧ୍ୟାନ ଦେଇଥିଲେ। ଯଦି ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରଟି ଛନ୍ଦ, କପଟ, ହିଂସା, ଗର୍ବ, କ୍ରୋଧ ଓ ଈର୍ଷା ଭଳି ମାରାତ୍ମକ ପାପରେ ଭରିଥିବ ହେଲେ କୌଣସି ବ୍ୟକ୍ତି ପ୍ରଜ୍ୱଳିତ ହୋଇପାରିବ ନାହିଁ। ଏହା ଏକ ସମସ୍ୟା ଅଟେ। ଦ୍ୱିତୀୟରେ, ଯୀଶୁଙ୍କ ଶବ୍ଦ ପ୍ରକାଶ କରେ ଯେ ଭିତର ସଫା ରଖିବା ଏକ ଆଦର୍ଶ ଅଟେ। ଥରେ ଏହା ହୋଇଗଲେ ଏହାର ପ୍ରଭାବରେ ବାହ୍ୟ ମଧ୍ୟ ସଫା ଓ ଉଜ୍ଜ୍ୱଳ ହୋଇଥାଏ। ଏହି ଦ୍ୱିତୀୟ ଅବସ୍ଥାରେ ଥିବା ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କର, ଯିଏ ପ୍ରଥମେ ଆଭ୍ୟନ୍ତରୀଣ ଭାବରେ ସଫା ହୁଏ। ଏହି ବ୍ୟକ୍ତି ଏକ ପ୍ରେରଣା ଓ ସୁନ୍ଦର ଆତ୍ମା। ଏହା ଉଜ୍ଜ୍ୱଳ ହେବା ଆବଶ୍ୟକ ଏବଂ ଅନ୍ୟମାନେ ମଧ୍ୟ ଧ୍ୟାନ ଦେବେ। ତୁମର ଭିତର ଜୀବନର ସୌନ୍ଦର୍ଯ୍ୟ କେତେ ସହଜରେ ଉଜ୍ଜ୍ୱଳ ହୁଏ ଆଜି ଚିନ୍ତା କର। ଅନ୍ୟମାନେ ଏହା ଦେଖନ୍ତି କି? ତୁମର ହୃଦୟ ଉଜ୍ଜ୍ୱଳ କି? ତୁମେ ଉଜ୍ଜ୍ୱଳ କି? ଯଦି ନୁହେଁ, ବୋଧ ହୁଏ ତୁମେ ମଧ୍ୟ ଯୀଶୁ ଫାରୁସୀମାନଙ୍କୁ କହିଥିବା ଏହି ଶବ୍ଦ ଶୁଣିବା ଆବଶ୍ୟକ କର। ପ୍ରେମ ଏବଂ ଦୟା ହେତୁ ତୁମକୁ ମଧ୍ୟ ଦଣ୍ଡିତ ହେବାକୁ ପଡ଼ିବ, ଯାହାଦ୍ୱାରା ଯୀଶୁଙ୍କୁ ତୁମ ହୃଦୟରେ ପ୍ରବେଶ କରିବାକୁ ଏବଂ ଏକ ଶକ୍ତିଶାଳୀ ପରିଷ୍କାର ଉପାୟରେ କାର୍ଯ୍ୟ କରିବାକୁ ଅନୁମତି ଦେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମ ହୃଦୟକୁ ପ୍ରଥମେ ସ୍ୱଚ୍ଛ କରିବା। ଆସନ୍ତୁ ଆମେ ଆମ ହୃଦୟରେ ଯେତେ ମୋହ ମାୟା, ଅହଂକାର, ଅନ୍ୟମାନଙ୍କ ପ୍ରତି ଈର୍ଷା ଯାହା ଅଛି ତାକୁ ଦୂରେଇ ଦେବା ଏବଂ ଆମର ସଦାପ୍ରଭୁଙ୍କ ଠାରେ ଆମେ ଭିକ୍ଷା କରିବା କି ସେ ଆମ ହୃଦୟକୁ ପରିଷ୍କାର, ସ୍ୱଚ୍ଛ, ନିର୍ମଳ କରିବେ। ହେ ପ୍ରଭୁ, ଦୟାକରି ମୋ ହୃଦୟରେ ଆସ ଏବଂ ମୋତେ ଭଲ ଭାବରେ ସ୍ୱଚ୍ଛ କର, ମୋତେ ଶୁଦ୍ଧ କର ଏବଂ ସେହି ଶୁଦ୍ଧତା ଓ ପବିତ୍ରତାକୁ ଏକ ଉଜ୍ଜ୍ୱଳ ହେବାକୁ ଦିଅ। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।